ଓଲଟିଗଲା ବିଏସ୍ଏଫ୍ ଯବାନଙ୍କ ଗାଡ଼ି, ଏଥିରେ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। 195 ବାଟାଲିୟନ୍ର ଯବାନ ଅପରେସନ୍ ସାରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କ୍ୟାମ୍ପକୁ ଫେରୁଥିବା ବେଳେ ଏ ଦୁର୍ଘଟଣାଟି ଘଟିଛି। ଲକ୍ଷ୍ମୀପୁରଠାରୁ 7 କିଲୋମିଟର ଦୂର ବନ୍ଦିଖାର ଝୋଲାରେ ଗାଡ଼ି ଓଲଟି ଯାଇଥିଲା। ସେତେବେଳେ ଗାଡ଼ିରେ 15 ଜଣ ଯବାନ ରହିଥିଲେ। 5 ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଓଲଟି ଯାଇଛି ବିଏସ୍ଏଫ୍ ଯବାନଙ୍କ ଗାଡ଼ି, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ଗୁରୁତର ରହିଛନ୍ତି। 195 ବାଟାଲିୟନ୍ର ଯବାନ ଅପରେସନ୍ ସାରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କ୍ୟାମ୍ପକୁ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଲକ୍ଷ୍ମୀପୁରଠାରୁ 7 କିଲୋମିଟର ଦୂର ବନ୍ଦେଖାର ଝୋଲାରେ ଗାଡ଼ିଟି ଓଲଟି ଯାଇଥିଲା। ସେତେବେଳେ ଗାଡ଼ିରେ 15 ଜଣ ଯବାନ ଥିଲେ। 5 ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି।